ବ୍ୟାରେଜ୍ ବସିଲି ଉଠିକି ଆଇଛି ତ ସେ ମଉସା ଆସିକି ମାଡ଼ ହେଇଯାଇଥିଲେ ଏଠି। କୋଉ ମଉସା? ସ୍କୁଟି ବାଲା ମଉସା। ସ୍କୁଟି ବାଲା କ'ଣ ହେଇଛି? ସ୍କୁଟି ବାଲା ପଡ଼ିଛନ୍ତି କ'ଣ ହେଇଛି ତାଙ୍କ ଏଇ ଜାଗାଟା ମାଡ଼ ହେଇଛି। ତାଙ୍କର କିଛି ବିଶେଷ ହେଇନି? ଅଧିକା କିଛି ବିଶେଷ ହେଇନି ନା। କୁଆଡ଼େ ଗଲେ ସେ? ମେଡିକାଲ ଯାଇଥିଲେ। ଆଚ୍ଛା ଏ ସ୍କୁଟି এই গাড়িটা মাড় করিকি ভিতরକୁ গলা? হ্যাঁ মানে তাকু বঞ্চাଇବା ପାଇଁ ଇଏ ପଶିଗଲେ। ଓ ଇଏ ପଶିଗଲା ଆଡ଼େ ମାନେ ବହୁତ ସ୍ପିଡି ହେଇଛନ୍ତି ମଉସା ପଛରେ ସାଇଡଟା ମାରିଦେଲେ ପୁରା ନଉଟି ପଶିଗଲେ। ଓହୋ ମଉସା ବଞ୍ଚାଇବା ପାଇଁ ଏ ଗାଡ଼ିଟା ଆଡ଼େ ପଡ଼ିଥିଲା। ଏ ଗାଡ଼ି ଲୋକ କେତେ ଲୋକ ଥିଲେ? 4ଟା ଲୋକ। କୁଆଡ଼େ ଗଲେ ସେ? ଏଇଠି ଥିଲେ ପିଏସି ବୋଧେ ଯାଇଥିଲେ। ଆଚ୍ଛା ହଉ। ଏମାନେ ତ ସାଧାରଣତଃ ଦିନରେ ମାନେ ପ୍ରଖର ସୂର୍ଯ୍ୟାଲୋକରେ ଏମାନେ ଗାଡ଼ି ବି ଚଲେଇ ପାରୁନାହାନ୍ତି, ତଥାପି ଅନ୍ୟମନସ୍କରେ ଗାଡ଼ିକି ବିଲ ଭିତରକୁ ପୁରେଇ ଦେଉଛନ୍ତି। ଏମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଦେଇଛି କି? ଏମାନେ ଆକ୍ଚୁଆଲି ଭଲ ଭାବରେ ଟ୍ରେନିଂ ନେଇକି ଡ୍ରାଇଭିଂ ହେଇନାହାନ୍ତି। ଆଚ୍ଛା ଏଇ ଜାଗାଟା ବେସିକାଲି ବେଶୀ ଆକ୍ସିଡେଣ୍ଟ ହେଇଛି। ଆଜ୍ଞା ଏ ସ୍କୁଟି ସାଙ୍ଗରେ ମାଡ଼ ହେଇଛି। ଏ ମାଡ଼ ସିଭିୟର ହେଇଛି ରେ, ଆଗଟା ଦେଖୁନୁ।